ରାଇଘର ବ୍ଲକର କୁମଲି ପଞ୍ଚାୟତ ସ୍ଥିତ ଜାମଦୋରା ଗ୍ରାମଠାରେ ଦଳିତ ସମାଜ ତଥା ରାଇଘର ବିଜୁ ଜନତା ଦଳ ତରଫରୁ 20ତମ ଶହୀଦ ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦାନ କରିଥିଲେ। ପ୍ରଥମେ ସାଂସଦ ଏବଂ ପୂର୍ବତନ ବିଧାୟକ ତଥା ଦଳିତ ସମାଜର ସଂଗଠକ ଏବଂ ରାଇଘର ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ଅନ୍ୟ ଏକ ସଭା କରାଯାଇଥିଲା। ଡବ୍ଲୁ ଗନ୍ଙ୍କ ସଭାପତିତ୍ୱରେ ହୋଇଥିବା ଏହି ସଭାରେ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଏବଂ ଦଳିତ ସମାଜର ମୁଖ୍ୟ ପୁରୋଧାମାନେ ସ୍ୱର୍ଗତ ବିରଞ୍ଜି ଗଣ୍ଡ ଏବଂ ସ୍ୱର୍ଗତ ଐତୁଆରୀ ରାଉତଙ୍କ ଜୀବନୀ ତଥା ଦଳିତ ସମାଜର ସଂଗଠନ ଏବଂ ଭୂମିକା ଉପରେ ଅତିଥିମାନେ ଆଲୋକପାତ କରିଥିଲେ। 2000 ମସିହାରେ ଦଳିତ ସମାଜ ଗଠନ ଲୋକଙ୍କ ଜଙ୍ଗଲ ଜମି ଅଧିକାର ପାଇଁ ଲଢ଼େଇ କରି ଆଜିର ଦିନରେ ପୋଲିସ ଗୁଳିରେ ସେମାନେ ଶହୀଦ ହୋଇଥିଲେ। ତାଙ୍କୁ ମନେ ପକାଇବା ତଥା ସ୍ମୃତିଚାରଣ ନିମନ୍ତେ ଆଜି ଦିନଟିକୁ ଶହୀଦ ଦିବସ ରୂପେ ପ୍ରତ୍ୟେକ ବର୍ଷ ପାଳନ କରାଯାଏ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ ଚିତ୍ତରଞ୍ଜନ ଗଣ୍ଡ, ରାଇ ସିଂ ଗଣ୍ଡ, ଡବ୍ଲୁ ଗଣ୍ଡ, ରାମନାଥ କେଉଟ, ପ୍ରଣବ ଭୂୟାଁ, କୈଳାସ ନାଗ, ଦିଲୀପ ପାତ୍ର, ଅଭିମନ୍ୟୁ ଡାକୁଆ ଏବଂ ରଘୁନାଥ ଗଣ୍ଡ। ରାଇଘରରୁ ରାମଦୟାଲ ସିହ୍ନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।